ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ସଚିନାରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଆଉ ଏଥିରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ତେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯାହାକୁ ନେଇ ଘୁମୁଷର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କୋଦଳା ଥାନାରେ ବିଧାୟିକା ଲତିକା ପ୍ରଧାନଙ୍କ ନାଁରେ ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା କହିଛନ୍ତି। ଦୁଇ ସରକାରଙ୍କ ତରଫରୁ କୋଭିଡ୍ କଟକଣା ଲାଗୁ କରାଯାଇଥିଲା, ସବୁ ମନ୍ଦିର ଯାକରେ 144 ଲଗାଯାଇଥିଲା, ସାଧାରଣ ଲୋକ ମନ୍ଦିରକୁ ମଧ୍ୟ ଯାଇପାରୁନଥିଲେ। କିନ୍ତୁ ବେଗୁନିଆପଡ଼ାରେ କବି ସୂର୍ଯ୍ୟନଗର ବିଧାୟିକା ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। କାହା ମୁହଁରେ ମାସ୍କ ନଥିଲା, ସୋସିଆଲ ଡିଷ୍ଟାନ୍ସ ନଥିଲା, ପୁରାପୁରି କୋଭିଡ୍ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ନିରୀହ ବିଜେଡ଼ିର ଷ୍ଟେଜ୍ ଉପରେ ହୋଇଥିଲେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା ଆଉ ମାନନୀୟ ବିଧାୟକଙ୍କ ଫଟୋ ଥିଲା।